କୃଷି ଓ କୃଷକର ମାଟି ସୁବର୍ଣ୍ଣପୁର। ଏ ମାଟିର ଚଷାପୁଅ ଚାଷ କ୍ଷେତ୍ରରେ କରିଥାଏ ଅଧିକ ପରୀକ୍ଷା ନିରୀକ୍ଷା। ଏ ମାଟିର ଚଷାପୁଅ ଚାଷ କ୍ଷେତ୍ରରେ କରିଥାଏ ଅଧିକ ପରୀକ୍ଷା ନିରୀକ୍ଷା, ଫଳରେ କୃଷି ଅର୍ଥନୀତି ଆଜି ହୋଇପାରିଛି ସୁଦୃଢ଼। ଏଭଳି ଜଣେ ଚାଷୀ ହେଲେ ବିନିକା ବ୍ଲକ ଅନ୍ତର୍ଗତ ସେଲେଡ଼ି ଗାଁର ଜନାର୍ଦ୍ଦନ ପ୍ରଧାନ। ସେ ସୁବର୍ଣ୍ଣପୁର କଲେଜରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ 16 ବର୍ଷ ହେବ ଆପଣାଇ ନେଇଛନ୍ତି କୃଷି କର୍ମକୁ। କୃଷି ଅର୍ଥନୀତିକୁ ଦୁଇଗୁଣା କରିବା ଲକ୍ଷ୍ୟରେ ଚାଷୀ ଜନାର୍ଦ୍ଦନ ସମନ୍ୱିତ କୃଷିକୁ ଆପଣାଇଛନ୍ତି। ଚାଷ ସହ ସେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ମଧ୍ୟ କରନ୍ତି। ଏନେଇ ସେ ପ୍ରକୃତି ବନ୍ଧୁ ପୁରସ୍କାର ସହ ଜଣେ ସଫଳ ଚାଷୀ ଭାବେ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଛନ୍ତି। ବିଭିନ୍ନ ପ୍ରକାର ଆମ୍ବ, ପଣସ, ଲିଚୁ, ସେଓ, ସାନ୍ତରା, ଅଙ୍ଗୁର, ତାର ସହିତ ବିଭିନ୍ନ ପ୍ରକାର ଔଷଧ ଗଛ, ବହୁତ ପ୍ରକାର ଗଛ ଅଛି। ଏରିଆ ଲାଗି ଗୋଟେ ଗର୍ବ ଲାଗୁଛି, ବହୁତ ଅଫିସର ଆଉଛନ୍, ଆତ୍ମୀୟ ସ୍ୱଜନ ଆଉଛନ୍, ବହୁତ ବଢ଼ିଆ ଲାଗୁଛି। ଚାଷଟା ମୋର ନିଶା। ଜନାର୍ଦ୍ଦନଙ୍କ ବଗିଚାରେ ରହିଛି ଉନ୍ନତ ଏବଂ ସୁସ୍ୱାଦୁ କିସମର ଅନେକ ଫଳ ଗଛ, ଅନେକ ପ୍ରଜାତିର ଔଷଧୀୟ ବୃକ୍ଷ ମଧ୍ୟ ଜମିରେ ଲାଗିଛି। ବହୁ ପରିଶ୍ରମ ପରେ 8 ଏକର ପରିମିତ ଟାଙ୍ଗରା ଭୂଇଁକୁ ସବୁଜିମା ଭରା କରିଛନ୍ତି ଜନାର୍ଦ୍ଦନ। ଏପରିକି ଜଳ ସଂରକ୍ଷଣକୁ ଦୃଷ୍ଟିରେ ରଖି ପୁରା ବଗିଚାକୁ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି। ସେ ଦୁଇ ଫସଲୀ ଧାନ ସହ କରୁଛନ୍ତି ମାଛ ଚାଷ। ସେ ନିଜ ଫାର୍ମରେ 8ରୁ 10 ଜଣଙ୍କୁ ନିୟୋଜିତ କରି ରୋଜଗାର ଯୋଗାଇଛନ୍ତି। ଜିଲ୍ଲା କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ତାଙ୍କୁ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ଇନେ 12 ମାସେ ଲାଗିଛୁ ଏବଂ ମାଛ ଚାଷ ହେଉଛି, ସେନେ ଗୋବର ଦେଉଛୁ, ଇ ଲଟା ଯୋଡ଼ି ବି କରୁଛୁ, ଗଛ ରୋପଣ ବି ଯେନ୍ ଚାଲିଛେ ସେ କେତେବେଲେ ଡାଇ ଡୁହା କଫିସ୍ କରୁଛୁ ବି, କେତେବେଲେ ଇଏ ଆମ୍ବ ତୋଲୁଛୁ, କେତେବେଲେ ଲେମ୍ବ ତୋଲୁଛୁ, କେତେବେଲେ ସବୁ ଏମିତି ତାଙ୍କର ଠାରେ 12 ମାସେ ଲାଗିକିରି ଆମେ ଏଥିରେ ପରିପୋଷଣ ଆମର ପରିବାର ହେଉଛୁ। ବିଭିନ୍ନ ଚାଷବାସ କରି ବିଭିନ୍ନ ସମୟରେ ଜିଲ୍ଲା ସ୍ତରରେ ରାଜ୍ୟ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ପୁରସ୍କାର ପାଇଛନ୍ତି ଏବଂ ଆଗକୁ ତାଙ୍କର ଏଇ ଯେଉଁ ସଫଳ ହେବାଟା ନିହାତି ଭାବରେ ସମସ୍ତଙ୍କୁ ଚାଷ କାର୍ଯ୍ୟ ପ୍ରତି ବା ଅନ୍ୟାନ୍ୟ ସମାଜିତ କାର୍ଯ୍ୟ ପ୍ରତି ତାଙ୍କର ଉତ୍ସାହ ବଢ଼ାଇବ। ବର୍ତ୍ତମାନ ତ ସେ ଉଦ୍ୟାନ ବିଭାଗ ତରଫରୁ ବୁନ୍ଦା ଜଳସେଚନ ପାଇଁ ମଧ୍ୟ ଆଗ୍ରହୀତ ଅଛନ୍ତି ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ଉଦ୍ୟାନ ବିଭାଗ ତରଫରୁ ବି ସୁବିଧା ଦିଆଯାଉଛି ଏବଂ ନିଶ୍ଚିତ ଭାବେ ତାଙ୍କ ଏରିଆ ପାଇଁ ସେ ଗୋଟେ ଜ୍ୱଳନ୍ତ ଉଦାହରଣ ହେବେ, ଅନ୍ୟ ଯୁବପିଢ଼ିମାନଙ୍କୁ ମଧ୍ୟ ଚାଷବାସରେ ପ୍ରବର୍ତ୍ତାଇବା ପାଇଁ ସାହାଯ୍ୟ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଜନାର୍ଦ୍ଦନଙ୍କ ପରି ସବୁଜ ପ୍ରେମୀ ମଣିଷ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଡୁଙ୍ଗ୍ରିପାଲିରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।